ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ଆଜି ବହୁତ ଜୋରେ ଥଣ୍ଡା ହେଇଯାଇଛି। ପାଗ ବି ବହୁତ ବଢ଼ିଆ ବଢ଼ିଆ, ପୁରା କୋହଲା କୋହଲା ପାଗ ଦେଇଛି, ବର୍ଷା ବି ହେଉଛି। ସେଥିରେ ଆମ ବାବା କହିଲେ କି ଟିକେ ପକୋଡ଼ି ଆଉ ବାଇଗଣ ଛାଣ ଖାଇବା। ସେଥିପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଚୁନ ଚୁନ କରି ଆଳୁ କାଟି ଦେଇଛି, ବାଇଗଣ ବି ପ୍ଲେନ୍ କରି ପୁରା ସରୁ ସରୁ କରି କାଟି ଦେଇଛି। ଏଇଟା ମସଲା ତା ପାଇଁ ସଜାଡ଼ି ଦେଇଛି। ଏବେ ଚଟଣି କରିବା ପାଇଁ ମୁଁ ଟମାଟୋ 2ଟା ନେଇଯାଇଛି। ଟମାଟୋକୁ ଭଲସେ ଧୋଇକିରି ତାକୁ ସିଝେଇବାକୁ ବସେଇଦେଲି। ଏବେ କଡ଼େଇରେ କୁନ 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 କରି ଫୁଟିକିରି, ପାଣି ଫୁଟିକିରି ସିଝିଲା ପରେ ତାକୁ ଭଲସେ ଚୋପା ଛଡ଼େଇଦେଲି। ଏବେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିସାରିଲାଣି ବଟର ପାଇଁ। ମାନେ ଆଣିଛି ଭାରି ବେସନ, ତା ଦେହରେ ଆଳୁ ଦେଇଦେଲି, ପିଆଜ ଦେଇଦେଉଛି। ତାପରେ ଆ ଦିହରେ ଆଉ ସବୁ ଯାହା ଅଛି, ଆମର ଆମ୍ବ କଷି ଆଉ ଅଦା, ଆଉ ଅଦା ଲଙ୍କା ସବୁ ନେଇକି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ସବୁ ଦେଇଦେଲି, ଅଦା ରସୁଣ ସବୁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ କୁହନ୍ତୁନି କୁହନ୍ତୁନି।